ଜୟ ଜଗନ୍ନାଥ। ଆଜି ମୋର ଓଡ଼ିଆ ବ୍ଲଗ୍ ଆପଣ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ। ଆଜି ଯେହେତୁ ମାସର ଶୁକ୍ଳପକ୍ଷ ରବିବାର ଏକାଦଶୀ ତିଥି, ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଆଜି ପୂଜା ପାଳିତ ହେବା ଉଚିତ। ତେଣୁ ଆମେ ମଧ୍ୟ ପୂଜା କରିବା ପାଇଁ ଚେଷ୍ଟିତ। ଦେଖନ୍ତୁ, ଆମେ ପୂଜା କେମିତି କରିବା, ମନରେ ଅନେକ ପ୍ରଶ୍ନ ଆସେ। ଯେଉଁମାନେ ପ୍ରଥମ କରିବାକୁ ଚାହୁଁଥିବେ କିମ୍ବା ଯେଉଁମାନେ କରୁଥିବେ, ପାଖରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଗାଇଡ଼ରେ ଆମେ ଯେଉଁ ପୂଜା କରିଥାଉ, ସପୋଜ ଆମ ପାଖରେ ସେମାନେ ଉପସ୍ଥିତ ନାହାନ୍ତି କୌଣସି କାରଣରୁ, ତେଣୁ ଆମେ କେମିତି ପୂଜା କରିବା, ଏମିତି ମନରେ ବହୁତ ପ୍ରଶ୍ନ ଆସେ, କନଫ୍ୟୁଜରେ ପଡ଼ିଯାଉ। କିନ୍ତୁ ଦେଖନ୍ତୁ, ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ମନରେ ତ ପ୍ରଶ୍ନ ନିଶ୍ଚିନ୍ତ ଆସେ, ଭୟ ଆସେ, ବ୍ୟସ୍ତତା ଆସେ, କିନ୍ତୁ ଦେଖନ୍ତୁ, ଆମେ ଏଇଭଳି ଭାବରେ ପୂଜା କରିବା ଉଚିତ। ଯେହେତୁ ଦେଖନ୍ତୁ, ମୁଁ ଏଇଭଳି ଭାବରେ ପୂଜା କରେ, ମୁଁ ତାହା ଆପଣମାନଙ୍କ ସହିତ ସେୟାର କରିଛି। ବ୍ୟସ୍ତ ହେବାର କୌଣସି ବି କାରଣ ନାହିଁ। ଆରାମସେ ଦେଖନ୍ତୁ, ସୂର୍ଯ୍ୟନାରାୟଣଙ୍କ ପ୍ରଭୁଙ୍କର ପୂଜା ପାଇଁ 7ଟି ମଣ୍ଡା ଭୋଗର ଆବଶ୍ୟକ ଅଛି। 7ଟି ଫୁଲ, 7ଟି ଦୁବ, 7ଟି ବରକୋଳି ପତ୍ର। ଯେଉଁ ନାଲି ବ୍ରତ ଆମେ ପୂଜା କରିବା, ସେ ବ୍ରତରେ 7ଟି ସୂର୍ଯ୍ୟନାରାୟଣଙ୍କର ବା ଧର୍ମ ଦେବତାଙ୍କର ନାମ ଧରି ଗଣ୍ଠି ଦେଇଥାଉ। ତେଣୁ ଦେଖନ୍ତୁ, ଆମେ 7ଟି ମଣ୍ଡା ପ୍ରଥମେ ପ୍ରସ୍ତୁତ କରିନେବା, ସୁଜିର ମଣ୍ଡା। ତା ପାଇଁ ପୁର ନିଶ୍ଚିନ୍ତ ଆମେ ଭାଜି ନେବା। ନଡ଼ିଆରେ ଗୁଡ଼ ପକାଇ ଆମେ ପୁର ଭାଜି କାଢ଼ିଦେବା। କାରଣ ଦେଖନ୍ତୁ, ଆମେ ସେଇ କଢ଼େଇରେ ଯେଉଁ ପୁର, ମରିଚ, ଗୁଜୁରାତି, ଆମେ ଅଦା ଯେଉଁ ଦେଇଥିବା, ଦେଖନ୍ତୁ, ସେଇ ଗୁଡ଼ ଯେଉଁ ମିଠା ଦିଆହେଇଥିବ, ଆମେ ଯଦି ସେଇଥିରେ ଆମେ ପାଣି ଜନ୍ତି ନେବା ଫୁଟେଇକିନା, ଭଲ ହେବ। ଭୋଗ ପାଇଁ ତା'ର ସ୍ୱାଦ ଭଲ ହେବ ମଣ୍ଡାର। ଦେଖନ୍ତୁ, ଆମେ ଯେଉଁ ପାଣି ସୁଜି ମଣ୍ଡା ଯେହେତୁ ଆମେ କରିବା, ତାକୁ ଆମେ ଭଲ ଭାବେ ଟିକେ ଅଧିକ ପାଣି ଦେଇ ଗରମ ପାଣି କରି ଫୁଟେଇ ଆମେ ରଖିଦେବା। କାରଣ ଯଦି ଆବଶ୍ୟକ ହେବ, ପୁଣି ପଛରେ ଆମେ ଦେଇପାରିବା। ଦେଖନ୍ତୁ, ଆମ ଧର୍ମ ଅନୁସାରେ, ହିନ୍ଦୁ ଧର୍ମ ଅନୁସାରେ ଏକାଦଶୀରେ ଦାନ ନିଶ୍ଚିନ୍ତ କରିବା ଉଚିତ। ଯେହେତୁ ମନ ଜାଣି ପ୍ରଭୁଙ୍କର ଗୋଟେ ଚକୁଳିଆ ପଣ୍ଡାଙ୍କର ଭେଟ ହେଇଥିଲା। ଦେଖନ୍ତୁ, ମୁଁ ଶୁଣିଲା ମାତ୍ରେ ଯାହା ଥିଲା ଆମର ଅରୁଆ ଚାଉଳ, ଫଳ, ଟଙ୍କା ମୁଁ ଦେଇଥିଲି। ଦେଖନ୍ତୁ, ଦେବା ପରେ ମୁଁ ଯେହେତୁ ପାଣି ମୋର ଗରମ ହେଇଯାଇଥିଲା ମଣ୍ଡା ପାଇଁ ପ୍ରସ୍ତୁତ ପାଇଁ, ଦେଖନ୍ତୁ, ମୁଁ ଫୁଟି ଯାଇଥିଲା, ମୁଁ ସୁଜି ଦେଇ ଏହାକୁ ଜାନ୍ତି ନେଲି। ପାଣି ଟିକେ ଭଲ ଭାବେ ଫୁଟି ଯାଇଥିଲେ ଭଲ। ଆମେ ଅଧିକ ଗରମ ପାଣି ଯଦି କାଢ଼ି ନେଇଥିବା, ଆବଶ୍ୟକ ହେଲେ ଆମେ ପଛରେ ଦେଇପାରିବା। ଆଉ ସୁଜିଟା ଆମର ଗେଟା ହେବନି, ଭଲ ପୁରା ପ୍ଲେନ୍ ସ୍ମୁଥ୍ ସିଝିଯିବ। ଆଉ ଯେହେତୁ ଆମେ ଖାଣ୍ଟି ଗୁଆ ଘିଅରେ ୟାକୁ ଆମେ ଭାଜିଥାଉ କିମ୍ବା ଛାଣିଥାଉ, ଛାଣିବା ତ ସମ୍ଭବ ନୁହେଁ, କାରଣ ବହୁତ ଗୁଆ ଘିଅର ଆବଶ୍ୟକ ଅଛି। ଆଉ ତେଣୁ ଆମେ ତାକୁ ଭଲ ଭାବରେ ଗୁଆ ଘିଅ ଦେଇ ଭାଜି ନେବା। ଆଉ ବଡ଼ କଥା ହେଉଛି, ଆମେ ଏଇ ଯେଉଁ ଭୋଗ କରିବା, ପିଠା କରିବା, ଏହାର ଲୁଣ ପକାଇବା ନ ପକାଇବାକୁ ଚେଷ୍ଟା କରିବା। ଲୁଣ ତ ସମସ୍ତେ ପକାଇଥାନ୍ତି, କିନ୍ତୁ ମୁଁ ଚେଷ୍ଟା କରେ ମୁଁ ଲୁଣ ନ ପକାଇ, କାରଣ ଓଷା କଲେ ଲୁଣର ଯଦି ଆମେ ଖାଇବା, ତା'ର ମାନେ ପୂଜାର ଟିକେ ମାନେ ଇଏ ଥାଏ। ତେଣୁ ମୁଁ ଚେଷ୍ଟା କରେ ବିନା ଲୁଣରେ ମଣ୍ଡା ପ୍ରସ୍ତୁତ କରିବା ପାଇଁ କି ବ୍ରତ କଲେ ଲୁଣ ନ ଖାଇବା ପାଇଁ। ଦେଖନ୍ତୁ, ଖାଇଲେ ଚଳିବ, କିନ୍ତୁ ମୁଁ ଚେଷ୍ଟା କରେ ନ ଖାଇବା ପାଇଁ କିମ୍ବା ଭୋଗରେ ମଧ୍ୟ ନ ବ୍ୟବହାର କରିବା ପାଇଁ। ଦେଖନ୍ତୁ, ପୂଜା ପରେ ଆମେ ଗୋ ଦେବତାଙ୍କୁ ନିଶ୍ଚିନ୍ତ ଆମେ କିଛି ଦେବା, ଖାଦ୍ୟ ଦେବା ତାଙ୍କୁ। ଦେଖନ୍ତୁ, ଆମେ ପୂଜା ସାରିଲା ପରେ ଯେଉଁ ଭୋଗ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ ବା ସୂର୍ଯ୍ୟନାରାୟଣଙ୍କ ପାଇଁ ସମର୍ପଣ ବା ଆଚମନରେ ଲଗେଇଥାଉ, ସେହି ଭୋଗକୁ ଆମେ ପୋଖରୀ କିମ୍ବା ଏଣେ ତେଣେ ନ ଫିଙ୍ଗି ଯଦି ଗୋ ଦେବତାଙ୍କୁ ଦିଆଯାଏ, ଏହା ଭଲ ହୋଇଥାଏ। କାରଣ ଯେହେତୁ ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ଗୋମାତାଙ୍କର, ଗୋ ଦେବତାଙ୍କର ସ୍ଥାନ ଶ୍ରେଷ୍ଠ ଅଛି, ତେଣୁ ସେମାନଙ୍କୁ ଦେଲେ ମୁଁ ଭାବୁଛି ଏହା ବିଧି ହେବା ଭଲ ହୋଇଥାଏ। ଦେଖନ୍ତୁ, ଆମେ ସୂର୍ଯ୍ୟନାରାୟଣଙ୍କ ପୂଜା ଯେତେବେଳେ କରିବା, ନନାଙ୍କୁ ଆମେ ଡାକିବା କଥା। ଯଦି ସବୁ ସ୍ଥାନରେ ନନାଙ୍କର ଉପସ୍ଥିତ ନ ହୋଇପାରିଲା, ତେଣୁ ଆମେ 7ଟି ମଣ୍ଡା ନିଶ୍ଚିନ୍ତ କରିବା। ଏଇ ପୂଜାର 7ଟି ମଣ୍ଡା, 7ଟି ବ୍ରତ, ଯେମିତି ନାଲି ବ୍ରତରେ 7ଟି ଗଣ୍ଠି ଦେବା ସୂର୍ଯ୍ୟ ଦେବତାଙ୍କ, ସୂର୍ଯ୍ୟନାରାୟଣଙ୍କ ନାମ ଧରି, 7ଟି ଦୁବ, 7ଟି ପୁଷ୍ପ, ଫଳର ଆବଶ୍ୟକତା ଅଛି। ଏଣୁ ଆମେ ମନ୍ତ୍ର ନ ଜାଣିଲେ ମଧ୍ୟ ବିଦ୍ୟାହୀନ, ମନ୍ତ୍ରହୀନ, ବୁଦ୍ଧିହୀନ ସମର୍ପଣ ଭାବରେ ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଯଦି ଭକ୍ତି ଭାବରେ ନିଜକୁ ସମର୍ପଣ କରିଦେବା, ନିଶ୍ଚିନ୍ତ ଏହା ସିଦ୍ଧି ହୋଇଥାଏ। ଏହା ମୋ ମତରେ। ମୁଁ ବେଶୀ ନ ଜାଣିଲେ ମଧ୍ୟ ମୁଁ ଏଇଭଳି ଭାବରେ ଯେମିତି ପୂଜା କରିଛି, ମୁଁ ଆପଣମାନଙ୍କ ସହିତ ସେୟା ସେୟାର କରିଛି। ଦେଖନ୍ତୁ, ଆମେ ବ୍ୟସ୍ତବହୁଳ ଜୀବନରେ ଏଇ ପୂଜା ନିଶ୍ଚିନ୍ତ କରିବାକୁ ଚେଷ୍ଟା କରିବା। ସମସ୍ତେ ନ ବ୍ୟସ୍ତ ମଧ୍ୟରେ ଥିଲେ ମଧ୍ୟ କରି ନ ପାରିଥାନ୍ତି, ଚେଷ୍ଟା କରିବା। ତେଣୁ ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଆମେ ଯେଉଁଟା ଆମେ ବାସ୍ତବରେ ଦେଖୁ, ଦେବତାଙ୍କୁ ତ ଆମେ ଦେଖିନଥାଉ, କିନ୍ତୁ ସୂର୍ଯ୍ୟଙ୍କର ଆଗମନ, ପ୍ରୋତ୍ସାହନ ବା ଉପସ୍ଥିତ ଅନୁପସ୍ଥିତର ସକାଳ ରାତି ଏଇଭଳି ଭାବରେ ସମୟ ପରିବର୍ତ୍ତନ ହୋଇଥାଏ। ତେଣୁ ସୂର୍ଯ୍ୟଦେବଙ୍କୁ ନିଶ୍ଚିନ୍ତ ଆମେ ପୂଜା କରିବା ଉଚିତ। ଦେଖନ୍ତୁ, ଆମେ ପରଦିନ ବା ସୋମବାର ଦିନ ଆମେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଇ ଏହି ପୂଜା ସମର୍ପଣ କରିଥାଉ ବା ଆମ ସମ୍ପୂର୍ଣ୍ଣ କରିଥାଉ, ନିଶ୍ଚିନ୍ତ ଉଚିତ। ଧନ୍ୟବାଦ।